ଶାନ୍ତିଲତା ପ୍ରଧାନ ମୁଁ ହେଉଛି ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଆଜି ଯେଉଁ ଧାରଣା ଦିଆଯାଇଛି ଆମର ଗ୍ୟାସ୍ ଦର କେଉଁଭଳି ଭାବରେ ହୋଇକରି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଡାଲି ତେଲ ଏସବୁ ଯେଉଁ ଦରଦାମ ବଢ଼ି ଚାଲିଛି କେନ୍ଦ୍ର ସରକାର ଏକୁ ସବୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ତେଣୁ ଆମର ଷ୍ଟେଟ୍ର ଆମର ଯେଉଁ ବିଜୁ ଜନତା ଦଳର ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମହିଳାମାନେ ସବୁଠାରେ ଏମିତି ଗଡ଼ଧାରଣାରେ ବସିଛନ୍ତି ତେଣୁ ଆମେ ଏତିକି କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ତାଙ୍କର 7 ବର୍ଷର ଶାସନ ଭିତରେ ସେ ଯାହା କହିଥିଲେ ଆଚ୍ଛା ଦିନ ଆସିବ ଆଚ୍ଛା ଦିନ ତ ଆସିଲା ନାହିଁ କିନ୍ତୁ ଆମର ଯେଉଁ ଗରିବ ଖଟିକିଆ ହେଉ ଯେକୌଣସି ଲୋକ ହେଉ ଯିଏ ଗାଡ଼ିଟିଏ ନେଇକି ଯାଉଛି ଆଜିର ଦିନରେ 110 ଟଙ୍କା ପେଟ୍ରୋଲ ଦର ହେଲାଣି ତେଣୁ ଯିଏ ବି ଆପଣମାନେ ବି ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଆସନ୍ତି ଗାଡ଼ି ନେଇକରି ସମସ୍ତଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି ଯେଉଁ ଏ ଦର ବଢ଼ି ଚାଲିଛି ତେଣୁ ଏଇ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ଆମର ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କୁ ଏଇ ଦାବିପତ୍ର ଦିଆଯିବ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ ଦରଦାମ ନିୟନ୍ତ୍ରଣକୁ ଆଣନ୍ତୁ ନଚେତ୍ ନାହିଁ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକରି ଏମିତି ଆନ୍ଦୋଳନ କରିବା ପାଇଁ ବାହାରି ଆନନ୍ଦ ରାଜ୍ୟ ସାଧାରଣ ସମ୍ପାଦିକ ବିଜୁ ମହିଳା ଜନତା ଦଳର ଆଜି ରାଜ୍ୟବ୍ୟାପୀ ବିଜୁ ମହିଳା ଜନତା ଦଳ ଆମର ତୈଳ ଦର ଆଉ ଗ୍ୟାସ୍ ଦର ବିରୋଧରେ ଆମେ ଆନ୍ଦୋଳନ ଆଉ ପ୍ରତିରୋଧ କରିଆସୁଛୁ ଯଦି ଏଇଟା କେନ୍ଦ୍ର ସରକାର ଆମର ନ ଶୁଣିବେ ତାହେଲେ ଆଗକୁ ଆମେ ଏମିତି ଶାଣିତ ରଖିବୁ ଆମର ଆନ୍ଦୋଳନକୁ କାହିଁକି ନା ଏଇଟା ଆମ ମହିଳାମାନଙ୍କର ଆହାଣ୍ଡିଶାଳ ଉପରେ ଗୋଟେ ଚଡ଼କ ପଡ଼ିଛି ବୋଲି ଜାଣିବ ଆମେ ଯେଉଁ କହୁଛେ ଯେ ମୋଦି ସରକାର ଆମକୁ ଅଛେ ଦିନ ଆଣିକି ଦେବେ ବୋଲି ସେ ଅଛେ ଦିନ ଗଲା କୁଆଡ଼େ ଆମେ ଆଜି ପର୍ଯ୍ୟନ୍ତ ତ କାହିଁ ଅଛେ ଦିନ ଦେଖିପାରିଲୁଣି ମହିଳାମାନଙ୍କ ପାଇଁ ଉଜ୍ଜ୍ୱଳା ଗ୍ୟାସ୍ କରିଦେଲେ କିନ୍ତୁ ମହିଳାମାନେ ଆଜି ସେ ଗ୍ୟାସ୍କୁ ରଖି ଘରେ ପୂଜା କରୁଛନ୍ତି ତାଙ୍କରି ବିଜେପି ସାଂସଦ ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର ଚୁଲି ଫୁଙ୍କୁଛନ୍ତି ତାହେଲେ ଏଇଟା କ'ଣ ହେଉଛି ତାଙ୍କୁ ବି ମଧ୍ୟ ଉଜ୍ଜ୍ୱଳା ଗ୍ୟାସ୍ ଆସିଲାନି ସେଥିପାଇଁ ଯାଇକି ଚୁଲି ଫୁଙ୍କୁଛନ୍ତି ଘରେ ଘରେ ବୁଲିକିରି ବର୍ତ୍ତମାନ ସେ ଚୁଲି ଫୁଙ୍କିବା ଅଭିଯାନ ଆରମ୍ଭ କରିଦେଲେଣି ଏଇଟା କ'ଣ ତାହେଲେ ଗ୍ୟାସ୍ ଦର ଆଉ ପେଟ୍ରୋଲ ଦର ଆମର ତେଲ ଦର ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି ସେଥିପାଇଁକା ଆମର ଅତ୍ୟାବଶ୍ୟକ ଜିନିଷପତ୍ର ମଧ୍ୟ ଦରଦାମ ଯେମିତିକି ଡାଲି ଅନ୍ୟାନ୍ୟ ଜିନିଷ ସବୁ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ଆମେ ଲୋକ ଆମେ କେବଳ ଏଇଟା ରାଜନୀତି ପ୍ରସଙ୍ଗ ନୁହଁ ଏଇଟା ଗୋଟେ ସାଧାରଣ ଜନତାଙ୍କର ସମସ୍ୟା ହେଇଗଲାଣି ଯେ ବର୍ତ୍ତମାନ ଆମେ କ'ଣ କରିବୁ ଆମେ ତ ବର୍ତ୍ତମାନ କାନ୍ଦିଲୁଣି ଏବେ ଯେଉଁ ସମସ୍ତେ କହୁଛନ୍ତି ଆମର ବିରୋଧୀମାନେ ଯେ ଏମାନେ ସବୁ ଯାଉଛନ୍ତି ଦାଦନ ଖଟିବା ପାଇଁ କ'ଣ ପାଇଁ ଯାଉଛନ୍ତି ଦାଦନ ଖଟିବା ପାଇଁ ଏଇଟା ଟିକେ ଚିନ୍ତାଧାରା କର ଦାଦନ ଯଦି ଖଟିବାକୁ ଯାଉଛନ୍ତି ତାହେଲେ ଆମ ଦେଶକୁ କାହିଁକି କେହି ଆସୁନାହାନ୍ତି ଆମ ରାଜ୍ୟର ଲୋକମାନେ ଅନ୍ୟ ରାଜ୍ୟ କ'ଣ ପାଇଁ ଯାଉଛନ୍ତି ଏସବୁ ଯଦି ଆବଶ୍ୟକୀୟ ଜିନିଷରେ ଯଦି ଦରଦାମ ଏମିତି ବୃଦ୍ଧି ଚାଲିବ ତାହେଲେ ଆମେ ଗୃହିଣୀମାନେ କ'ଣ ଆମର ସାଧାରଣ ଜନତାମାନେ କ'ଣ ଆଜି କାନ୍ଦିବେ ବସିକି ରାଜରାସ୍ତାରେ ଯଦି କେନ୍ଦ୍ର ସରକାର ଆମର ଏ ପ୍ରତିରୋଧକୁ ଶୁଣିବେ ନାହିଁ କିମ୍ବା ଆନ୍ଦୋଳନକୁ ଶୁଣିବେ ନାହିଁ ତାହେଲେ ଆମେ